ବାବାଙ୍କ ମହିମା ଅସରନ୍ତି, ତାଙ୍କ ମହିମା କୋଣା କରାଯାଇପାରିବନି। ମାନେ ଲକ୍ଷେ ଭାର ସୁବର୍ଣ୍ଣ ଓ କୋଟି କନ୍ୟାଦାନ ତଥା ବିନା ହୁଏ କୃଷ୍ଣ ନାମରେ ସମାନ। ଯେଇ ନାମ ସେଇ କୃଷ୍ଣ ଭଜନିଷ୍ଠା କରି ନାମରେ ସହିତ ଆସେ ଆପଣ ଶିବରି ଶୁଣ ଶୁଣ ଅରେବାଳି ନାମ ସଂକୀର୍ତ୍ତନ ଜେନାର ସବନ ହେଲେ ତାପ ନିମନ୍ତ୍ରଣ। କୃଷ୍ଣ ନାମ ଭଜିବ ଆର ସବ ମିଶେ କଳା ହିଚେ ପ୍ରଥମ ନାହିଁ ଜମା ଚରିତ୍ରେ। କୃଷ୍ଣ ନାମ ହରି ନାମ ବଢ଼େଇ ନଥିବ ଯେଉଁ ଦିନ କୃଷ୍ଣ ଘରେ ସେବଡ଼େ ଘଟିବ। ଆଜି ମାନ ଲଣ୍ଡ ବାବା ଆଜି ନାମ ଘରେ ଘରେ ପ୍ରଚାର ଗ୍ରାମ ଗ୍ରାମରେ ପ୍ରଚାର କରି ଆଜି ନାମ ମହିମା ସ୍ୱ ଛୁଟେଇଛନ୍ତି, ଯାହାଦ୍ୱାରା ମନୁଷ୍ୟ ସଙ୍ଗରେ ଲାଭ ଯେବେ ଗୋବିନ୍ଦ କରେ ଭାବ ମନୁଷ୍ୟ ଲାଭ କରି ଖାଇବା ପିଇବା ୱେଷ୍ଟ କରିବା ମନୁଷ୍ୟ ଧର୍ମ ନୁହେଁ। ମନୁଷ୍ୟ ଧର୍ମ ହେଲା ନାମକୁ ଭଲ ପାଇବା, ନାମ କୀର୍ତ୍ତନ କରିବା। ଯାବତ ଗୋବିନ୍ଦ ଚରଣ ଏ ଜୀବ ନପଶ ଚରଣ, ଯାବତ ଆତ୍ମା ନୟ ସୁଖୀ ନିରତ ତାବତ ଯୋଗୀ। ମନୁଷ୍ୟ ଜନ୍ମେ ଲାଭ ଯେବେ ଗୋବିନ୍ଦ କରେ ଭାବ ଆନନ୍ଦ ବଲ ହରି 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 କରିବେ।